କୃଷ୍ଣ ବଳରାମ କଂସ ଏମାନଙ୍କ ନାଁ ଧରିକି ନାଇଁ କର, ବଦନାମ ନାଇଁ କର ଗୋଟେ ସଂସ୍କୃତି କେ ତୁମେମାନେ, ଲାଜ ଲାଗବାର କଥା। ହସା ଲାଗଲା ଯେ ଧନୁଯାତ୍ରାରେ କଂସ ମହାରାଜ କହୁଛନ୍ ସେମ୍ ଟୁ ୟୁ, ନର୍ତ୍ତକୀ କହୁଛି ଆଇ ଲଭ୍ ୟୁ, ସେ କହୁଛନ୍ ସେମ୍ ଟୁ ୟୁ। ଆରେ ବାପରେ, ମତେ ତ ଲାଗୁଛି ଆଉ କିଛି ବରଷ ଗଲେ ଧନୁଯାତ୍ରାରେ କଂସ ମହାପୁରୁ ଜିନ୍ସ ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧିକିରି ବାହାରିବେ, ଇଂଲିଶ କାଣା ଆମେରିକାନ୍ ସବୁ କହିବେ, ଏଥିର୍ଲାଗି ଦେଇ କିଏ ଆବି ଯେ ବ୍ୟକ୍ତି କି ଆଜାଦୀ ପରେ ଏଇଟା ପରେ ଯେ ଯାହା କରିପାରେ। ହିନ୍ଦୁ ଧର୍ମର ଯେନ୍ ଯେନ୍ଟା ଅଛେ, କଂସକେ କାଣା କାଣା ବନେଇ ଦିଅନ, କୃଷ୍ଣ ମହାପୁରୁକେ କାଣା କାଣା ବନେଇ ଦିଅନ, କିଛି ମତଲବ ନାଇଁନ। ଆମେ ଏଠି ହିଁ ଜିଉଛୁ, ଆମେ ଆମର ଧର୍ମକେ ଆମେ ବଦନାମ କରିକିରି ଜିଉଛୁ। ଆରେ ତୁମେ କର ନା ମନୋରଞ୍ଜନ କାର୍ଯ୍ୟକ୍ରମ କର, ଧନୁଯାତ୍ରା କାହିଁକି କରୁଛ, କୃଷ୍ଣ ମହାପୁର ଫାପୁର କାହିଁକି ବାହାର କରୁଛ, ଅଲଗା କାଣା ନାଟକ କର ନା ତୁମେ ଯଦି କରୁଛ ବୋଲେ, ଏତା ଫାରସ ନାଇଁ କର, ଫାରସ ନାଇଁ କର। କମିଟି ବାଲେ ଯେନ୍ଟା ଏଇଟା ହେଇଛେ କ୍ଷମା ମାଗବାର କଥା ସମସ୍ତଙ୍କର ସାମ୍ନାରେ, ଆସେ କଂସ ମହାରାଜ ବି କ୍ଷମା ମାଗବାର କଥା, ଯଦି ନାଇଁ ମାଗବାର ତ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବୋଲିକି ନାଇଁ କହ, ଏଇଟା ଗୋଟେ ପୌରାଣିକ ଯାତ୍ରା ବୋଲି ନାଇଁ କହ, ଗୋଟେ ମଜାକ କରୁଛୁ ଖେଚଡ଼ କରୁଛୁ ଏନ୍ତା ଚଲବା ବୋଲି କହ, ପୌରାଣିକ ନାଁ ନାଇଁ ଧର, କୃଷ୍ଣ ବଳରାମ କଂସ ଏମାନଙ୍କ ନାଁ ଧରିକି ନାଇଁ କର, ବଦନାମ ନାଇଁ କର ଗୋଟେ ସଂସ୍କୃତି କେ ତୁମେମାନେ, ଲାଜ ଲାଗବାର କଥା। ଯେନ୍ମାନେ ଦେଖିକିରି ହସିଥିଲେ ବି ଲାଜ ଲାଗବାର କଥା, ଆଉ ଆମକୁ ମାନଙ୍କୁ ବି ଲାଜ ଲାଗବାର କଥା, ଯେ କହୁଛୁ ଯେନ୍ମାନେ ଆମେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବୋଲିକିରି। ଛି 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 ଛି।